ସାମାଜିକ ସଂଗଠନ ଭରସାର ବନ୍ଧୁମିଳନ କର୍ମକର୍ତ୍ତା ଚୟନ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଭାଲୁଘରଠାରେ ରକ୍ତଦାନରୁ ଆରମ୍ଭ ହୋଇଥିବା ଭରସା ସଂଗଠନର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ରକ୍ତଦାନ ସହିତ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯିବା ସହିତ ଉପସ୍ଥିତ ସ୍ୱେଚ୍ଛାସେବୀଙ୍କ ନିଷ୍ପତ୍ତି କ୍ରମେ ସଂଗଠନର ସୁପରିଚାଳନା ନିମନ୍ତେ କର୍ମକର୍ତ୍ତା ଚୟନ ପ୍ରକ୍ରିୟା ହୋଇଥିଲା। ରାଜ୍ୟ ସଭାପତି ଭାବରେ ଲମ୍ବୋଦର ମହାନ୍ତ, ସାଧାରଣ ସମ୍ପାଦକ ଭାବେ ଜୀବନ ରକ୍ଷକ ପଦକ ବିଜେତା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଲାଲମୋହନ ମହାନ୍ତ, ଉପସଭାପତି ବେଣୁଧର ମହାନ୍ତ, ସଂଯୋଜକ ଡମ୍ବରୁଧର ମହାନ୍ତ, ଯୋଜନା ପ୍ରମୁଖ ଭାବରେ ଶିବଶଙ୍କର ମିଶ୍ର, ଯୁବ ସଭାପତି ବିଶ୍ୱଜିତ ମହାନ୍ତ, ମହିଳା ସଂଯୋଜକ ସେବତୀ ମହାନ୍ତ ଓ କୋଷାଧ୍ୟକ୍ଷ ଭାବରେ ବିଜୟ କୁମାର ମହାନ୍ତଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ଏଥିରେ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ମଧ୍ୟ ଚୟନ କରାଯିବା ସହିତ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ମାନପତ୍ର ଓ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରାଯାଇଥିଲା। ପରିଶେଷରେ ସମସ୍ତ କର୍ମକର୍ତ୍ତା ଅଳିଆ ଆବର୍ଜନାକୁ ସଫା କରିଥିଲେ। କେନ୍ଦୁଝରରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍। ସୃଷ୍ଟି ନ୍ୟୁଜ୍, ଆମେ ନୁହେଁ।